ପ୍ରସ୍ତୁତିତମ ସ୍ୱାଧୀନତା ଦିବସ ଅଗଷ୍ଟ 15 ପାଇଁ ଏ ବ୍ଲକର ସମସ୍ତ ଜନସାଧାରଣ ଏବଂ ବ୍ଲକର ସମସ୍ତ ପଞ୍ଚାୟତ ରାଜର ପ୍ରତିନିଧି ଏବଂ ବ୍ଲକର ସମସ୍ତ କର୍ମଚାରୀଙ୍କୁ ମୁଁ ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ମିଳିମିଶି ବିକାଶର ଧାରାକୁ ଆପଣେଇ ନେବା, ଯାହାଦ୍ୱାରା ଆମ ବ୍ଲକ ନିଶ୍ଚୟ ଉନ୍ନତି ସୀମାରେ ପହଞ୍ଚିବ।